ପୁଣି ଏକ ସଙ୍ଗୀନ ଅଭିଯୋଗ ଆଣିଲେ ପବ୍ଲିକ। କହିଲେ ପ୍ରତ୍ୟେକ ଦିନ ଆଉ କେତେ ବଳାତ୍କାର ହେବ? ତେବେ ପୁଣି ଏକ ଘଟଣା ଘଟିଛି ପୁରୀରେ। ପୁରୀରେ ନାବାଳିକାକୁ ଗଣଦୁଷ୍କର୍ମ କରିବା ପରେ ଅଭିଯୋଗରେ ବହିଷ୍କୃତ ହେଲେ ପୋଲିସ କନେଷ୍ଟବଳ ଜିତେନ୍ଦ୍ର ସେଠୀ ଗିରଫ। ପୋକସୋ ଆଇନରେ ଜିତେନ୍ଦ୍ରକୁ ଗିରଫ କରିଛି ପୋଲିସ। ଏହା ସହିତ ଆଉ ତାର 3 ଜଣ ସହଯୋଗୀଙ୍କୁ ଅଟକ ରଖିଛି ପୋଲିସ। ନିମାପଡ଼ାରୁ ଉଠାଇ ନେଇ ପୁରୀରେ ନାବାଳିକାକୁ ଗଣଦୁଷ୍କର୍ମ କରାଯାଇଥିବା ଅଭିଯୋଗ ହୋଇଛି। ଏନେଇ ପୀଡ଼ିତା ପୁରୀ କୁମ୍ଭାରପଡ଼ା ଥାନାରେ ଅଭିଯୋଗ କରିବା ପରେ ପୋଲିସ ପୋକସୋ ଆକ୍ଟରେ ମାମଲା ରୁଜୁ କରିଛି, ତଦନ୍ତ ଆରମ୍ଭ କରିଛି। ସୂଚନା ଅନୁସାରେ କାକଟପୁର ଅଞ୍ଚଳର ପୀଡ଼ିତା ଗତକାଲି ଭୁବନେଶ୍ୱରରୁ ଏକ ବସ୍ରେ ଘରକୁ ଫେରୁଥିଲେ। ଏତିକି ବେଳେ ନିମାପଡ଼ା ଛକରେ ଏକ ବସ୍ ହୋଟେଲରେ ଖାଉଥିଲେ ଯୁବତୀ। ଖାଇସାରି ଆସିଲା ବେଳକୁ ବସ୍ଟି ଚାଲିଯାଇଥିଲା। ଆଉ ଏହା ଆଉ ଆଉ ଏକ ବସ୍କୁ ଛକରେ ଅପେକ୍ଷା କରିଥିଲେ ଯୁବତୀ। ଏହି ସମୟରେ ଜଣେ ପୋଲିସ କନେଷ୍ଟବଳ ସମେତ 4 ଜଣ ଯୁବତୀଙ୍କୁ ଘରେ ଛାଡ଼ିଦେବାକୁ କହି କାରରେ ବସାଇ ନେଇଥିଲେ। ମାତ୍ର କାରଟି କାକଟପୁରରୁ ପରିବର୍ତ୍ତେ ପୁରୀ ମେରାଇନ୍ ରୋଡରେ ଯିବାରୁ ଯୁବତୀ ଜଣକ ଏହାକୁ ପ୍ରତିବାଦ କରିଥିଲେ। କିନ୍ତୁ ସେମାନେ ଯୁବତୀଙ୍କ ପ୍ରତିବାଦକୁ ନ ଶୁଣି ତାଙ୍କୁ ପୁରୀ ନେଇ ଆସିଥିଲେ। ପୀଡ଼ିତାଙ୍କ ଅଭିଯୋଗ ଅନୁସାରେ ଅପରାହ୍ନ ପ୍ରାୟ 3ଟାରେ ପୁରୀ କୁମ୍ଭାପଡ଼ା ଥାନା ଝାଡ଼େଶ୍ୱର କ୍ଲବ ନିକଟରେ ଏକ କ୍ୱାର୍ଟରରେ ତାଙ୍କୁ ଗଣଦୁଷ୍କର୍ମ କରାଯାଇଥିଲା। ବହିଷ୍କୃତ ପୋଲିସ କର୍ମଚାରୀ ସହଯୋଗୀଙ୍କ ସହ ମିଶି ଗଣଦୁଷ୍କର୍ମ କରିଥିବା କୁମ୍ଭାରପଡ଼ା ଥାନାରେ ଅଭିଯୋଗ କରିଛନ୍ତି ପୀଡ଼ିତା। ଦୁଷ୍କର୍ମ କରିବା ପରେ ଯୁବତୀଙ୍କୁ ଏକ କୋଠରୀରେ ତାଲା ପକାଇ ରଖାଯାଇଥିଲା। ହେଲେ କୌଣସି ମତେ ସେଠାରୁ ସେ ଖସି ପଳାଇ ଆସିଥିଲେ। ତାପରେ କୁମ୍ଭାରପଡ଼ା ଥାନାରେ ଅଭିଯୋଗ କରିଥିଲେ। ସେପଟେ ଶିଶୁ ଭବନ ଛକରେ ପୁଲିସ ଓ କଂଗ୍ରେସ କର୍ମୀ ଧସ୍ତାଧସ୍ତି। ପୁରୀରେ ନାବାଳିକାକୁ ଦୁଷ୍କର୍ମ କରିବା ପ୍ରତିବାଦରେ କଂଗ୍ରେସ ଭବନରୁ ରାତି ଅଧିଆ ମହମବତୀ ଶୋଭାଯାତ୍ରା କରିଥିଲେ କଂଗ୍ରେସ କର୍ମୀ। ଶତାଧିକ କଂଗ୍ରେସ କର୍ମୀ ହାତରେ ମହମବତୀ ଧରି ଧରି ନବୀନ ନିବାସ ଘେରାଉ କରିବାକୁ ଆସି ବାହାରିଥିଲେ। ଦୁଷ୍କର୍ମକାରୀକୁ ଗିରଫ ଓ ପୀଡ଼ିତାଙ୍କୁ ନ୍ୟାୟ ଦେବା ପାଇଁ ନବୀନ ନିବାସ ଆଗକୁ ଆଗଉଥିଲେ। ଶିଶୁ ଭବନ ଛକରେ କଂଗ୍ରେସ କର୍ମୀଙ୍କୁ ଅଟକାଇଥିଲା ପୋଲିସ। ସେଠାରେ କଂଗ୍ରେସ କର୍ମୀ ଓ ପୋଲିସ ମଧ୍ୟରେ ଧସ୍ତାଧସ୍ତି ହୋଇଥିଲା। ଏହାପରେ ଶତାଧିକ କଂଗ୍ରେସ କର୍ମୀଙ୍କୁ ଗିରଫ କରିଛି ପୋଲିସ।